ହାୱଡ଼ା ବ୍ରିଜ୍। ହାଉରା ବ୍ରିଜ୍, ଯାହାକୁ ବର୍ତ୍ତମାନ ରବୀନ୍ଦ୍ର ସେତୁ କୁହାଯାଉଛି, ତାହା କେବଳ ଭାରତର ନୁହେଁ, ବରଂ ବିଶ୍ୱର ଏକ ଆଶ୍ଚର୍ଯ୍ୟଜନକ ସ୍ଥାପତ୍ୟ। ଏହାର ନିର୍ମାଣ ଶୈଳୀ ଏବଂ ଇତିହାସ ବହୁତ ରୋମାଞ୍ଚକର। ଏହା କିପରି ସ୍ଥାପନ ହୋଇଥିଲା, ସେ ବିଷୟରେ କିଛି ମୁଖ୍ୟ ତଥ୍ୟ ଏଠାରେ ଦିଆଗଲା। 1, କୌଣସି ନଟ୍ ବୋଲ୍ଟ, ନଟ୍ ବୋଲ୍ଟର ବ୍ୟବହାର ହୋଇନାହିଁ। ଏହି ପୋଲର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଯେ ଏହାକୁ ଯୋଡ଼ିବା ପାଇଁ କୌଣସି not କିମ୍ବା ବୋଲ୍ଟ ବ୍ୟବହାର କରାଯାଇ ନାହିଁ। ବଦଳରେ ଗରମ ଲୁହା କଣ୍ଟା ବା ରିଭେଟ୍ସ, ରିଭେଟ୍ସ ବ୍ୟବହାର କରି ପୋଲର ବିଶାଳ ଢାଞ୍ଚାକୁ ଯୋଡ଼ାଯାଇଛି। 2, କ୍ୟାଣ୍ଟିଲିଭର ଡିଜାଇନ୍। କ୍ୟାଣ୍ଟିଲିଭର ବ୍ରିଜ୍। ଏହା ଏକ ସସ୍ପେନ୍ସନ୍ ଟାଇପ୍ କ୍ୟାଣ୍ଟିଲିଭର ପୋଲ। ଏହାର ଅର୍ଥ ହେଉଛି, ହୁଗୁଳି ନଦୀ ମଝିରେ ଏହାକୁ ଟେକି ରଖିବା ପାଇଁ କୌଣସି ଖମ୍ବ, ପିଲାର ନାହିଁ। ପୋଲର ସମସ୍ତ ଭାର ନଦୀର ଦୁଇ କୂଳରେ ଥିବା ଦୁଇଟି ବିଶାଳକାୟ ଖମ୍ବ ଉପରେ ରହିଛି। ନଦୀ ଭିତରେ କୌଣସି ଖମ୍ବ ନଥିବାରୁ ଜାହାଜ ଚଳାଚଳରେ କୌଣସି ଅସୁବିଧା ହୁଏ ନାହିଁ। 3, ନିର୍ମାଣର ଇତିହାସ। ଆରମ୍ଭ। ଏହାର ନିର୍ମାଣ କାମ 1936 ମସିହାରେ ଆରମ୍ଭ ହୋଇଥିଲା ଏବଂ 1942 ମସିହାରେ ଶେଷ ହୋଇଥିଲା। ଲୁହା। ଏହି ପୋଲ ପାଇଁ ପ୍ରାୟ 26,500 ଟନ୍ ଷ୍ଟିଲ୍ ବ୍ୟବହାର କରାଯାଇଥିଲା। ଆଶ୍ଚର୍ଯ୍ୟର କଥା ହେଉଛି, ଏଥିରୁ ପ୍ରାୟ 23,000 ଟନ୍ ଷ୍ଟିଲ୍ ଭାରତର ଟାଟା ଷ୍ଟିଲ୍ ଯୋଗାଇଥିଲା। ଉଦ୍‌ଘାଟନ। 1943 ମସିହା ଫେବୃଆରୀ 3 ତାରିଖରେ ଏହା ସାଧାରଣ ଜନତାଙ୍କ ପାଇଁ ଖୋଲାଯାଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିବାରୁ ଏହାର କୌଣସି ବଡ଼ ଧରଣର ଉଦ୍‌ଘାଟନ ଉତ୍ସବ ହୋଇନଥିଲା। 4, ନଦୀ ମଝିରେ ଖମ୍ବ କାହିଁକି ନାହିଁ? ବ୍ରିଟିଶ ଶାସନ କାଳରେ ଇଞ୍ଜିନିୟରମାନେ ଚାହୁଁଥିଲେ ଯେ ନଦୀର ଜଳପଥ ସମ୍ପୂର୍ଣ୍ଣ ମୁକ୍ତ ରହୁ, ଯେମିତି କଲିକତା ବନ୍ଦରକୁ ଆସୁଥିବା ବଡ଼ ବଡ଼ ଜାହାଜଗୁଡ଼ିକ ବିନା ବାଧାରେ ଯାଇପାରିବେ। ସେଥିପାଇଁ ଏପରି ଜଟିଳ ଡିଜାଇନ୍ ପ୍ରସ୍ତୁତ କରାଯାଇଥିଲା।